ଆପଣଙ୍କ ଏପ୍ରିଲ ମାସର ଦରମା ବିନା ଆପ୍ରେଜଲରେ ବୃଦ୍ଧି ପାଇଲା କି? ମାର୍ଚ୍ଚ ତୁଳନାରେ ଏପ୍ରିଲରେ କିପରି ସାଲାରୀ ବଢ଼ିଲା ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତୁ ଜାଣିବା ଏହି ଅପଡେଟ୍ ବିଷୟରେ। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରିକି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଜଣେ ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତି ନିଜ ପରିବାର ପ୍ରତିପୋଷଣ କରିବା ଏବଂ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦିନରାତି କଠିନ ପରିଶ୍ରମ କରନ୍ତି। ସାରା ବର୍ଷ କାମ କରିବା ପରେ ଚାକିରି କରୁଥିବା ଲୋକମାନେ ଏପ୍ରିଲ ମାସକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଯଦି ଆପଣ ଚାକିରି କରୁଛନ୍ତି ତେବେ ଆପଣ ଜାଣିଥିବେ ଯେ ଏହି ମାସରେ ସାଧାରଣତଃ ଆପ୍ରେଜଲ ହୋଇଥାଏ। କିନ୍ତୁ ଏହି ମାସରେ ଯଦି ଆପଣଙ୍କ ସାଲାରୀ ଆପ୍ରେଜଲ ବିନା ବଢ଼ିଛି ତେବେ ଜାଣିନିଅନ୍ତୁ ପ୍ରକୃତ କାରଣ। ଏହା ସମ୍ଭବତଃ କୌଣସି ବୈଶ୍ୱିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଟିକସ ନିୟମ ଏବଂ ନିବେଶ ଘୋଷଣାର ପରିବର୍ତ୍ତନ ଯୋଗୁଁ ହୋଇଛି। ଦରମା ସମ୍ପର୍କରେ ଅନେକ କର୍ମଚାରୀ ଚଳିତ ବର୍ଷ ସେମାନଙ୍କର ହାତରେ ଦରମାରେ 500ରୁ 2000 ପର୍ଯ୍ୟନ୍ତ ବୃଦ୍ଧି ଦେଖୁଛନ୍ତି। ତେବେ ଏହା ପଛରେ ସାଧାରଣତଃ 3ଟି କାରଣ ଅଛି। ଆସନ୍ତୁ ସେ ବିଷୟରେ ଏଠାରେ ଅଧିକ ଜାଣିବା। ଯଦି ଆପଣ 2026-27 ଆର୍ଥିକ ବର୍ଷ ପାଇଁ ନୂତନ ଟିକସ ବ୍ୟବସ୍ଥା ବାଛିଛନ୍ତି ତେବେ ଏହା ସିଧାସଳଖ ଆପଣଙ୍କର ଘରକୁ ନେବା ପାଇଁ ମିଳୁଥିବା ଦରମାରୁ ପ୍ରଭାବିତ କରିପାରେ। ସରକାର ଟିକସ ସ୍ଲାବ ଏବଂ ମାନକ ରିହାତିରେ କିଛି ପରିବର୍ତ୍ତନ କରିଛନ୍ତି ଯାହା ଟିଡିଏସ୍ ରିହାତିକୁ ହ୍ରାସ କରିପାରିବ ଏବଂ ଆପଣଙ୍କର ଘରକୁ ନେବା ପାଇଁ ମିଳୁଥିବା ଦରମାକୁ ବୃଦ୍ଧି କରିପାରିବ। ଏପ୍ରିଲ ମାସ ନୂତନ ଆର୍ଥିକ ବର୍ଷର ଆରମ୍ଭ ହୋଇଥାଏ ଏବଂ କର୍ମଚାରୀମାନେ କମ୍ପାନୀର ପୋର୍ଟାଲରେ ସେମାନଙ୍କର ନିବେଶ ଘୋଷଣା ପୂରଣ କରନ୍ତି। ପ୍ରାୟତଃ ଯାହା ଘଟେ ତାହା ହେଉଛି ଯେ ଦରମା ଗଠନ କିମ୍ବା ପିଏଫ୍ କଟାକଟିରେ ଛୋଟ ପରିବର୍ତ୍ତନ ମଧ୍ୟ ଦରମାକୁ ପ୍ରଭାବିତ କରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ମୋଟ ଦରମା 50,000 ଏବଂ ଟିଡିଏସ୍ 500 କଟିଥାଏ ତେବେ ଆପଣଙ୍କର ହାତରେ ଥିବା ଦରମା ସେହି ପରିମାଣରେ ବୃଦ୍ଧି ପାଇପାରେ। ଯଦି ଆପଣ ଜାଣିବାକୁ ଚାହାନ୍ତି ଯେ ଆପଣଙ୍କ ଦରମା କାହିଁକି ବୃଦ୍ଧି ପାଇଛି ତେବେ ଆପଣ ମାର୍ଚ୍ଚ 2026 ଏବଂ ଏପ୍ରିଲ 2026 ପାଇଁ ଆପଣଙ୍କ ଦରମା ସ୍ଲିପ୍ ତୁଳନା କରିପାରିବେ। ଏହା ଆପଣଙ୍କୁ ଦରମା ବୃଦ୍ଧିର କାରଣ କହିବ। ଯଦି ଆପଣ ଆପଣଙ୍କ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଲକ୍ଷ୍ୟ କରନ୍ତି ତେବେ ଆପଣଙ୍କର ଏଚ୍ଆର୍ କିମ୍ବା ପେରୋଲ୍ ଟିମ୍ ସହିତ କଥା ହୁଅନ୍ତୁ। ବର୍ଷ ଶେଷରେ ଅପ୍ରତ୍ୟାଶିତ ଭାବରେ ଅଧିକ ଟିକସ ଦେବାରୁ ରକ୍ଷା ପାଇବା ପାଇଁ ଆପଣ ସଠିକ୍ ଟିକସ ବ୍ୟବସ୍ଥା ବାଛିଛନ୍ତି କି ନାହିଁ ତାହା ନିଶ୍ଚିତ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓ ଦେଖି ସବୁକିଛି ବୁଝିଯାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଦୟାକରି ଏହି ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ସେୟାର ଓ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୁଁ ଦୀପୁ ଆପଣମାନଙ୍କର ବିଦାୟ ନେଉଛି। ରହୁଛି, ଧନ୍ୟବାଦ।